ଚିକେନ୍ ଖାଉଥିଲେ ହୋଇଯାଆନ୍ତୁ ସତର୍କ, କାରଣ ଏଣିକି ଚିକେନ୍ ହେଉଛି କ୍ୟାନ୍ସରର ମୂଳ କାରଣ। ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣ ବି ଚିକେନ୍ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, କାରଣ ଏଣିକି ଚିକେନ୍ ଖାଇଲେ ହେଉଛି କ୍ୟାନ୍ସର। ହଁ ଆଜ୍ଞା, ଏହି ତଥ୍ୟ ନିକଟରେ ଅକ୍ସଫୋର୍ଡ଼ ୟୁନିଭର୍ସିଟିର ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ରିସର୍ଚ୍ଚ ଅନୁସାରେ ଏହି ପରୀକ୍ଷା ପାଇଁ 30 ରୁ 70 ବର୍ଷର ଲୋକମାନଙ୍କୁ ନିଆଯାଇଥିଲା। ଏହି ରିସର୍ଚ୍ଚ ପାଇଁ ମୋଟ 1,75,488 ଜଣ ବ୍ୟକ୍ତିଙ୍କୁ ବିବେଚିତ କରାଯାଇଥିଲା। ଏହି ରିସର୍ଚ୍ଚରୁ ଜଣାପଡ଼ିଥିଲା କି ପ୍ରାୟ 23,000 ଲୋକ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ଥିଲା ସେମାନେ ନିୟମିତ ଚିକେନ୍ ଖାଆନ୍ତି। ତେବେ ଜଣାପଡ଼ିଛି କି ଚିକେନ୍ର ଆର୍ସନିକ୍ ନାମକ ଏକ ଫଟୋ ସିନ୍ଥେସିସ୍ ରହିଛି, ଯାହା ମଣିଷ ଶରୀରକୁ ଯାଇ କ୍ୟାନ୍ସର ସୃଷ୍ଟି କରିଥାଏ। ଏପରିକି WHO ମଧ୍ୟ ଚିକେନ୍ ଅତ୍ୟଧିକ ମାତ୍ରାରେ ନ ଖାଇବା ପାଇଁ ପରାମର୍ଶ ଦେଇଛି।